ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପାପୁଡ଼ି ଚାଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ପାପୁଡ଼ି ଚାଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଅଟା ଅଧା କପ୍, କଟା ପିଆଜ ଅଧ କପ୍, ଗଜା ମୁଗ 2 ଚାମଚ, ଡାଳିମ୍ବ ମଞ୍ଜି 2 ଚାମଚ, ଦହି ଅଧ କପ୍, ଚାଟ ମସଲା 3 ଚାମଚ, ଧନିଆ ଚଟଣି 1 ଚାମଚ, ସିଝା ଆଳୁ ଚକଟା 1 କପ୍, ରିଫାଇନ ତେଲ 1 ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଚାମଚ, ବେକିଂ ପାଉଡର ଅଧ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ପ୍ରସ୍ତୁତି ପ୍ରଣାଳୀ: ଅଟାରେ ବେକିଂ ପାଉଡର, ଗୋଲମରିଚ ଗୁଣ୍ଡ, ଲୁଣ, ଦହି ମିଶାଇ ଦଳି ଗୁଳା କରନ୍ତୁ। ଗୁଳାକୁ ପତଳା କରି ବେଲି ମଝିରୁ କାଟି ରିଫାଇନ ତେଲରେ ଛାଣି ରଖନ୍ତୁ। ଏହି ପାପଡ଼କୁ ସବୁ ମସଲାରେ ସଜାଇ ଚଟଣି ଦେଇ ଧନିଆ ପତ୍ର କଟା ଛିଞ୍ଚି ଦିଅନ୍ତୁ।